ଶକ୍ତି ପାଇଲାଣି, ଆଉ କାର୍ଡ଼ ତ ବଦଳିବ, ଆୟୁଷ୍ମାନ ହେବ, ଓଡ଼ିଶା ଆୟୁଷ୍ମାନ ଲାଗୁ କରିବ, ଆମର 1.5 କୋଟି ଓଡ଼ିଆ ଲୋକ ଯିଏ ବାହାରେ ରହୁଛନ୍ତି ତାଙ୍କ ପାଇଁ ବି କାର୍ଯ୍ୟକାରୀ ହେବ, ଏଠି କାର୍ଯ୍ୟକାରୀ ହେବ, ଲିମିଟେଡ୍ ସ୍କୋପ୍ ଅଛି ସେ କାର୍ଡ଼ରେ BSKରେ, ସେଇଟା ବନ୍ଦ ହେଇଯିବ, ସାଧାରଣ ଲୋକ 100% 5 ଲକ୍ଷ ଟଙ୍କା ସମସ୍ତେ ଚିକିତ୍ସା ପାଇଁ ପାଇବେ, ତା ଦେହରେ କୌଣସି ଲିମିଟେସନ୍ ରହିବନି, ଯେମିତି ସେ କରିଦେଉଛନ୍ତି ଆଇସିୟୁରେ ରହିପାରିବନି, ଅମୁ ରହିପାରିବନି, ଯେଉଁ ରୋଗୀର ସିରିୟସ୍ ଅପରେସନ୍ ଅଛି ତା ପାଇଁ ପଇସା ବାନ୍ଧି ଦେଉଛନ୍ତି, ସେଥିରେ ସାଧାରଣ ହସ୍ପିଟାଲ କରୁନାହାନ୍ତି, ଗୋଟେ ପପୁଲିଷ୍ଟ ଇଏ ଯେ ଆମେ କରିବାନି ଜିଦିରେ ଯେଉଁ କରିଥିଲେ ତାର ସମାପ୍ତି ହେଇଛି, ତେଣୁ ଆଲୋଚନା କାହିଁକି କରିବା, ଆମ ସରକାର ଯେଉଁଦିନ ଆସିବ ଆୟୁଷ୍ମାନ ଯୋଜନା ସେଇଦିନ ଲାଗୁ ଶକ୍ତି ପାଇଲାଣି, ଆଉ କାର୍ଡ଼ ତ ବଦଳିବ, ଆୟୁଷ୍ମାନ ହେବ, ଓଡ଼ିଶା ଆୟୁଷ୍ମାନ ଲାଗୁ କରିବ, ଆମର 1.5 କୋଟି ଓଡ଼ିଆ ଲୋକ ଯିଏ ବାହାରେ ରହୁଛନ୍ତି ତାଙ୍କ ପାଇଁ ବି କାର୍ଯ୍ୟକାରୀ ହେବ, ଏଠି କାର୍ଯ୍ୟକାରୀ ହେବ, ଲିମିଟେଡ୍ ସ୍କୋପ୍ ଅଛି ସେ କାର୍ଡ଼ରେ BSKରେ, ସେଇଟା ବନ୍ଦ ହେଇଯିବ, ସାଧାରଣ ଲୋକ 100% 5 ଲକ୍ଷ ଟଙ୍କା ସମସ୍ତେ ଚିକିତ୍ସା ପାଇଁ ପାଇବେ, ତା ଦେହରେ କୌଣସି ଲିମିଟେସନ୍ ରହିବନି, ଯେମିତି ସେ କରିଦେଉଛନ୍ତି ଆଇସିୟୁରେ ରହିପାରିବନି, ଅମୁ ରହିପାରିବନି, ଯେଉଁ ରୋଗୀର ସିରିୟସ୍ ଅପରେସନ୍ ଅଛି ତା ପାଇଁ ପଇସା ବାନ୍ଧି ଦେଉଛନ୍ତି, ସେଥିରେ ସାଧାରଣ ହସ୍ପିଟାଲ କରୁନାହାନ୍ତି, ଗୋଟେ ପପୁଲିଷ୍ଟ ଇଏ ଯେ ଆମେ କରିବାନି ଜିଦିରେ ଯେଉଁ କରିଥିଲେ ତାର ସମାପ୍ତି ହେଇଛି, ତେଣୁ ଆଲୋଚନା କାହିଁକି କରିବା, ଆମ ସରକାର ଯେଉଁଦିନ ଆସିବ ଆୟୁଷ୍ମାନ ଯୋଜନା ସେଇଦିନ ଲାଗୁ ଶକ୍ତି ପାଇଲାଣି, ଆଉ କାର୍ଡ଼ ତ ବଦଳିବ, ଆୟୁଷ୍ମାନ ହେବ, ଓଡ଼ିଶା ଆୟୁଷ୍ମାନ ଲାଗୁ କରିବ, ଆମର 1.5 କୋଟି ଓଡ଼ିଆ ଲୋକ ଯିଏ ବାହାରେ ରହୁଛନ୍ତି ତାଙ୍କ ପାଇଁ ବି କାର୍ଯ୍ୟକାରୀ ହେବ, ଏଠି କାର୍ଯ୍ୟକାରୀ ହେବ, ଲିମିଟେଡ୍ ସ୍କୋପ୍ ଅଛି ସେ କାର୍ଡ଼ରେ BSKରେ, ସେଇଟା ବନ୍ଦ ହେଇଯିବ, ସାଧାରଣ ଲୋକ 100% 5 ଲକ୍ଷ ଟଙ୍କା ସମସ୍ତେ ଚିକିତ୍ସା ପାଇଁ ପାଇବେ, ତା ଦେହରେ କୌଣସି ଲିମିଟେସନ୍ ରହିବନି, ଯେମିତି ସେ କରିଦେଉଛନ୍ତି ଆଇସିୟୁରେ ରହିପାରିବନି, ଅମୁ ରହିପାରିବନି, ଯେଉଁ ରୋଗୀର ସିରିୟସ୍ ଅପରେସନ୍ ଅଛି ତା ପାଇଁ ପଇସା ବାନ୍ଧି ଦେଉଛନ୍ତି, ସେଥିରେ ସାଧାରଣ ହସ୍ପିଟାଲ କରୁନାହାନ୍ତି, ଗୋଟେ ପପୁଲିଷ୍ଟ ଇଏ ଯେ ଆମେ କରିବାନି ଜିଦିରେ ଯେଉଁ କରିଥିଲେ ତାର ସମାପ୍ତି ହେଇଛି, ତେଣୁ ଆଲୋଚନା କାହିଁକି କରିବା, ଆମ ସରକାର ଯେଉଁଦିନ ଆସିବ ଆୟୁଷ୍ମାନ ଯୋଜନା ସେଇଦିନ ଲାଗୁ ଶକ୍ତି ପାଇଲାଣି, ଆଉ କାର୍ଡ଼ ତ ବଦଳିବ, ଆୟୁଷ୍ମାନ ହେବ, ଓଡ଼ିଶା ଆୟୁଷ୍ମାନ ଲାଗୁ କରିବ, ଆମର 1.5 କୋଟି ଓଡ଼ିଆ ଲୋକ ଯିଏ ବାହାରେ ରହୁଛନ୍ତି ତାଙ୍କ ପାଇଁ ବି କାର୍ଯ୍ୟକାରୀ ହେବ, ଏଠି କାର୍ଯ୍ୟକାରୀ ହେବ, ଲିମିଟେଡ୍ ସ୍କୋପ୍ ଅଛି ସେ କାର୍ଡ଼ରେ BSKରେ, ସେଇଟା ବନ୍ଦ ହେଇଯିବ, ସାଧାରଣ ଲୋକ 100% 5 ଲକ୍ଷ ଟଙ୍କା ସମସ୍ତେ ଚିକିତ୍ସା ପାଇଁ ପାଇବେ, ତା ଦେହରେ କୌଣସି ଲିମିଟେସନ୍ ରହିବନି, ଯେମିତି ସେ କରିଦେଉଛନ୍ତି ଆଇସିୟୁରେ ରହିପାରିବନି, ଅମୁ ରହିପାରିବନି, ଯେଉଁ ରୋଗୀର ସିରିୟସ୍ ଅପରେସନ୍ ଅଛି ତା ପାଇଁ ପଇସା ବାନ୍ଧି ଦେଉଛନ୍ତି, ସେଥିରେ ସାଧାରଣ ହସ୍ପିଟାଲ କରୁନାହାନ୍ତି, ଗୋଟେ ପପୁଲିଷ୍ଟ ଇଏ ଯେ ଆମେ କରିବାନି ଜିଦିରେ ଯେଉଁ କରିଥିଲେ ତାର ସମାପ୍ତି ହେଇଛି, ତେଣୁ ଆଲୋଚନା କାହିଁକି କରିବା, ଆମ ସରକାର ଯେଉଁଦିନ ଆସିବ ଆୟୁଷ୍ମାନ ଯୋଜନା ସେଇଦିନ ଲାଗୁ ଶକ୍ତି ପାଇଲାଣି, ଆଉ କାର୍ଡ଼ ତ ବଦଳିବ, ଆୟୁଷ୍ମାନ ହେବ, ଓଡ଼ିଶା ଆୟୁଷ୍ମାନ ଲାଗୁ କରିବ, ଆମର 1.5 କୋଟି ଓଡ଼ିଆ ଲୋକ ଯିଏ ବାହାରେ ରହୁଛନ୍ତି ତାଙ୍କ ପାଇଁ ବି କାର୍ଯ୍ୟକାରୀ ହେବ, ଏଠି କାର୍ଯ୍ୟକାରୀ ହେବ, ଲିମିଟେଡ୍ ସ୍କୋପ୍ ଅଛି ସେ କାର୍ଡ଼ରେ BSKରେ, ସେଇଟା ବନ୍ଦ ହେଇଯିବ, ସାଧାରଣ ଲୋକ 100% 5 ଲକ୍ଷ ଟଙ୍କା ସମସ୍ତେ ଚିକିତ୍ସା ପାଇଁ ପାଇବେ, ତା ଦେହରେ କୌଣସି ଲିମିଟେସନ୍ ରହିବନି, ଯେମିତି ସେ କରିଦେଉଛନ୍ତି ଆଇସିୟୁରେ ରହିପାରିବନି, ଅମୁ ରହିପାରିବନି, ଯେଉଁ ରୋଗୀର ସିରିୟସ୍ ଅପରେସନ୍ ଅଛି ତା ପାଇଁ ପଇସା ବାନ୍ଧି ଦେଉଛନ୍ତି, ସେଥିରେ ସାଧାରଣ ହସ୍ପିଟାଲ କରୁନାହାନ୍ତି, ଗୋଟେ ପପୁଲିଷ୍ଟ ଇଏ ଯେ ଆମେ କରିବାନି ଜିଦିରେ ଯେଉଁ କରିଥିଲେ ତାର ସମାପ୍ତି ହେଇଛି, ତେଣୁ ଆଲୋଚନା କାହିଁକି କରିବା, ଆମ ସରକାର ଯେଉଁଦିନ ଆସିବ ଆୟୁଷ୍ମାନ ଯୋଜନା ସେଇଦିନ ଲାଗୁ।